ବିହାର ପ୍ରଦେଶର ମହାନ ପର୍ବ ଛଠ୍ ପୂଜା ଲାଗି ଆଜି ଚଳଚଞ୍ଚଳ ହୋଇଉଠିଛି ଇସ୍ପାତ ନଗରୀ ରାଉରକେଲା। ବିହାର ବ୍ୟତୀତ ଝାଡ଼ଖଣ୍ଡ ଉତ୍ତରପ୍ରଦେଶର ଲୋକମାନେ ମଧ୍ୟ ଛଠ୍ ପର୍ବର ତୃତୀୟ ଦିନରେ ସୂର୍ଯ୍ୟଦେବଙ୍କୁ ପ୍ରଥମ ଅର୍ଘ୍ୟ ଅର୍ପଣ କରିଥିଲେ। ଛଠ୍ ପର୍ବ ଲାଗି ରାଉରକେଲା ନଦୀ ଏବଂ ବିଭିନ୍ନ ଜଳାଶୟରେ ନିକଟରେ ଛଠ୍ ପୂଜାର ହଜାର ହଜାର ଲୋକ ଏକତ୍ରିତ ହୋଇ ପୂଜାର୍ଚ୍ଚନା କରିଥିଲେ। ବ୍ରାହ୍ମଣୀ ନଦୀଘାଟ, ରୂପଟୋଲା ଘାଟ, ବନ୍ଧମୁଣ୍ଡା, ଝିରିପାଣି, ଗୋପବନ୍ଧୁ ପରପାଲି, କୋଏଲନଗର, ରେଲୱେ କଲୋନୀ, ତୁମକେଲା ଆଦି ସ୍ଥାନରେ ପ୍ରଶାସନ ଏବଂ ବିହାର ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ନିଜ ନିଜ ପରିବାରର ସୁଖଶାନ୍ତି କାମନା କରି ସୂର୍ଯ୍ୟ ଦେବତା ଏବଂ ତାଙ୍କ ଭଉଣୀ ଛଠ୍ ମାତାଙ୍କୁ ବ୍ରତଧାରୀମାନେ ପୂଜାର୍ଚ୍ଚନା କରିଥିଲେ। ଛଠ୍ ପର୍ବର ଆଜି ତୃତୀୟ ଦିନ। ଆଜି ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରାଯିବା ବେଳେ ସୋମବାର ଦିନ ସକାଳେ ଉଦୟଗାମୀ ସୂର୍ଯ୍ୟଙ୍କୁ ଦ୍ୱିତୀୟ ଅର୍ଘ୍ୟ ଦିଆଯିବ। ନିଜ ପରିବାରର ସୁଖଶାନ୍ତି କାମନା କରି ଏହି ବ୍ରତ ପାଳନ କରାଯାଇଥାଏ। ଦୁଇ ବର୍ଷ ପରେ କୋଭିଡ୍ କଟକଣା ହଟିଯାଇଥିବାରୁ ଛଠ୍ ପର୍ବ ପାଳନ ଲାଗି ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି।